ପୁଣି ଏକ ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ୍ ରେଞ୍ଜ ଖଇରମୁଣ୍ଡା ଜଙ୍ଗଲ ନିକଟରେ ମୃତ୍ୟୁ ହୋଇଛି। ମାଈ ହାତୀଟି ମରିଥିବା ବେଳେ ବୟସ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବିଦ୍ୟୁତ ଆଘାତରୁ ମୃତ୍ୟୁ ହୋଇଥିବା ସନ୍ଦେହ। ବନ ବିଭାଗ ପକ୍ଷରୁ ତୁରନ୍ତ ତଦନ୍ତ ଜାରି କରାଯାଇଛି। ଖବର ଅନୁଯାୟୀ ଖଇରମୁଣ୍ଡା ଜଙ୍ଗଲରେ ଏକ ହାତୀଟି ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ମୃତ୍ୟୁ ନେଇ ଛାନଭିନ ଜାରି ରଖିଛନ୍ତି। ରିପୋର୍ଟ ଡୁମାଣି ଟିଭି।